ନମସ୍କାର ଦୋସ୍ତ, ମୁଁ ନିତ୍ୟାନନ୍ଦ ପ୍ରଧାନ। ଆମ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫଟୋ ଦେଖିକି ଆପଣମାନେ ବୁଝିପାରୁଥିବେ, ଏଇ ଯୋଉ ମନ୍ତ୍ର ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି, ଘରେ କିମ୍ବା ବାହାରେ ଯଦି ସାପ ଥାଏ ତାହେଲେ ଆପଣଙ୍କର ଘରକୁ କୋଉ ଭଳିଆ ବନ୍ଦିଶ କରିବେ। ଗୋଟେ ଲୋଟା ପାଣି ଆଣିବେ, ନଚେତ ଆପଣଙ୍କର ଯୋଉ ଘର ଚାରିପଟେ ସୁରକ୍ଷା ଘେରା କାଟିବା ପାଇଁ ଯେତିକି ପାଣି ଦରକାର ପାଣି ଆଣିବେ। ଏଇ ମନ୍ତ୍ରରେ 11 ଥର ଅଭିମନ୍ତ୍ରିତ କରି ଗୋଟେ ଗୋଲ ଘେରା ବନେଇ ଦେବେ। ଦେଖିବେ ବାହାରୁ କୌଣସି ସର୍ପ ଘର ଭିତରେ ପ୍ରବେଶ କରିବ ନାହିଁ। ଆମର ଯୋଉ ସାଧକ ଭାଇମାନେ ଅଛନ୍ତି, ଯୋଉମାନେ ସାଧନା କରୁଛନ୍ତି, ରାତିରେ ବାହାରକୁ ଯାଉଛନ୍ତି, କୌଣସି ଶମଶାନ କିମ୍ବା କୌଣସି ଜାଗାକୁ ଯଦି ସାଧନା କରିବାକୁ ପାଇଁ ଯାଉଛନ୍ତି, ଏ ମନ୍ତ୍ରରେ ବହୁତ ସେମାନଙ୍କୁ ଲାଭ ମିଳିବ। ଏ ମନ୍ତ୍ର 11 ଥର ଏ ମନ୍ତ୍ରକୁ ଉଚ୍ଚାରଣ କରିବେ। କହିବେ, ହେ ସର୍ପ ଦେବତା, ହେ ନାଗରାଜ, ଯେତେ ବି ସର୍ପର ପ୍ରଜାତି ଅଛନ୍ତି, ମୁଁ ଯୋଉ ରାସ୍ତାରେ ଯିବି ସେ ରାସ୍ତାରେ 20 ଫୁଟ ଦୂରରୁ ମୋତେ ରାସ୍ତା ଦେଇଦେବେ, ଅନୁରୋଧ କରିବେ। ଏଇ ମନ୍ତ୍ରକୁ ଆପଣ ଆଜମାନ୍ତୁ, ଦେଖିବେ ନିଶ୍ଚୟ ଲାଭ ମିଳିବ। ଆଉ ଘରର ସୁରକ୍ଷା ପାଇଁ ଏ ମନ୍ତ୍ର ବେହତର କାମ କରିଥାଏ। କୋଉଠି ଆପଣ ଯଦି ଏକୁଟିଆ କୌଣସି ଘନ ଜଙ୍ଗଲ ବା ଯେକୌଣସି ଏକୁଟିଆ ଜାଗାରେ ଯଦି ସାପଠୁ ବଞ୍ଚିବାକୁ ଚାହୁଁଛନ୍ତି, କୌଣସି ବିଷାକ୍ତ ସାପ ଥାଏ, ତାହେଲେ ବି ଏଇ ମନ୍ତ୍ର ଉଚ୍ଚାରଣ କରିବେ। ଦେଖିବେ ସେ ସାପ ଆପଣଙ୍କର କୌଣସି ପ୍ରକାର କ୍ଷତି କରିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ଜୟ ମହାକାଲ, ଜୟ ମା ମାତଙ୍ଗୀ।